ଏନ୍ତା ରାଜା ଏଠି କ'ଣ ପାଇଁ ଏକୁଟିଆ ବସିଛୁ? ଆରେ ଏକୁଟିଆ ବସିବି ନାହିଁ ତ ଆଉ କ'ଣ କରିବି? ତମ ଟୋକା ଦଳ କ'ଣ ବସେଇ ଦେଉଛନ୍ତି? ତମେ ତ ବସିବ, ଟୋକା ଦଳ କ'ଣ କଲେ କି? କିରେ ତୁ ଜାଣିନୁ ଯେଉଁ ମୋବାଇଲ ସବୁ ଖଣ୍ଡେ ଖଣ୍ଡେ ଧରିଛ ନା? ହଁ, କ'ଣ ହେଲା କି? କିଏ କହୁଛି ଧନ ଖାଇଲଣି, ଆଉ କିଏ କହୁଛି ଧନ ଶୋଇଲଣି। ଆଚ୍ଛା, ତମେ ଭାରି ଦାୟିତ୍ୱ ନେଉଛ, କିଏ ଖାଇଲା ନ ଖାଇଲା। ଅଜା, ତମେ ମୋବାଇଲ ବାବଦରେ ଜମା କିଛି ଜାଣିନ। ତମେ ସବୁ ଜାଣିଛ, ମୋବାଇଲ ଖଣ୍ଡେ ଖଣ୍ଡେ ଧରିଛ ତ ଖାଲି ଧନ ଖାଇଲୁଣି, ଧନ ଶୋଇଲୁଣି। ମୋବାଇଲ କେତେ କ'ଣ ହଉଛି ନା, ଖାଲି ଖାଇଲୁଣି ଶୋଇଲୁଣି।